NFHC-ର ଯେଉଁ ରିପୋର୍ଟଟା ଆସିଛି ସେଥିରେ ଓଡ଼ିଶା ଭାରତବର୍ଷରେ 23% ପିଲା ବାହା ହେଉଛନ୍ତି ବୋଲିକରି ରିପୋର୍ଟ ଆସିଛି ଏବଂ ଓଡ଼ିଶାରେ ତାର ସଂଖ୍ୟା 20.8%। ଏତେ ସଂଖ୍ୟକ ପିଲା ସରକାରଙ୍କର ବହୁ ଯୋଜନା କାର୍ଯ୍ୟକାରୀ କରୁଥିଲେ ଏବଂ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଆକ୍ଟ 2006-ରୁ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏତେ ସଂଖ୍ୟକ ଚାଇଲ୍ଡ ମ୍ୟାରେଜ୍ ହେଉଛି, ଏଇଟା ଗୋଟେ ବଡ଼ ପରିତାପର ବିଷୟ। ତେଣୁ ଆମ ଓଡ଼ିଶାର ଜଣେ ଭଉଣୀ ଅଳକା ସାହୁ ବୋଲି ସେ ଆମର ଜଷ୍ଟ ରାଇଟ୍ସ ଫର୍ ଚିଲଡ୍ରେନ୍ ଆଲାଏନ୍ସର ସଦସ୍ୟ ଭାବରେ ଗୋଟେ କେସ୍ ଫାଇଲ୍ କରିଥିଲେ 2017 ଏବଂ ଆଜି ତା'ର ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଇଛନ୍ତି ସେଥିରେ ବହୁତ ସୁବିସ୍ତାର ଭାବରେ ସେ ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡରଙ୍କର ରେସ୍ପନ୍ସିବିଲିଟି ଦିଆହେଇଛି। ସେ ଅନୁଭବ କରିଛନ୍ତି ଯେ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଆକ୍ଟରେ ଗୋଟେ ଡେଫିସିଟ୍ ଅଛି, ତେଣୁ ଯେଉଁ ସୁବିସ୍ତୃତ ଗାଇଡ଼ଲାଇନ୍ସ ତିଆରି କରିଛନ୍ତି ସେଥିରେ କଲେକ୍ଟରଙ୍କର ରେସ୍ପନ୍ସିବିଲିଟି ଫିକ୍ସ କରାଯାଇଛି, ଏସ୍ପିଙ୍କି ଆକାଉଣ୍ଟେବୁଲ୍ କରାଯାଇଛି ଏବଂ ଯେଉଁ CMPO ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଅଫିସର ତାଙ୍କୁ ମଧ୍ୟ ସେ ଉତ୍ତରଦାୟୀ ହେବେ ଏବଂ ଜଣେ ଡେଡିକେଟେଡ୍ ଲୋକ ରହିବେ। ଯେମିତି ଯେକୌଣସି ଜଣେ ଅଫିସରଙ୍କୁ ଆମେ ଦେଇଦେଉଥିଲେ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଅଫିସର, ସେଇଟା ହେବନି। ପ୍ରତ୍ୟେକ ଜିଲ୍ଲାରେ ଜଣେ ଜଣେ CMPO ରହିବେ ଏବଂ ସ୍କୁଲକୁ ଦାୟିତ୍ୱ ଦିଆହେଇଛି ଯେ ସେ ଆଇଡେଣ୍ଟିଫାଏ କରିବେ କେଉଁ ପିଲା ଛୁଟିରେ ରହୁଛି, ବାହା ହେଇଯିବ କ'ଣ କରିବ ତାକୁ ଆଇଡେଣ୍ଟିଫାଏ କରିବେ। ଯେଉଁ ପିଲାଟି ଚାଇଲ୍ଡ ମ୍ୟାରେଜ୍ ସହିତ ଫାଇଟ୍ କରିକିରି ଆଗକୁ ଆସିଛି ତାକୁ କେମିତି ପ୍ରୋତ୍ସାହନ ଦିଆଯିବ, ତାକୁ ସ୍କଲାରସିପ୍ ଦିଆଯିବ ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟର କ'ଣ ଅଛି ଅବଦାନ, କ'ଣ ତାଙ୍କର ରେସ୍ପନ୍ସିବିଲିଟି ଅଛି, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ରେସ୍ପନ୍ସିବିଲ ହେବେ ଯଦି ତାଙ୍କ ଗାଁରେ କିଏ ବା ତାଙ୍କ ପଞ୍ଚାୟତରେ କିଏ ଚାଇଲ୍ଡ ମ୍ୟାରେଜ୍ କରିବ। ଏ ଯେଉଁ ଗୋଟେ ସୁଦୂର ପ୍ରସାରୀ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଲେ ଆମେ ଭାବୁଛୁ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି 2030 ଭିତରେ ଭାରତକୁ ଚାଇଲ୍ଡ ମ୍ୟାରେଜ୍ ମୁକ୍ତ କରାଯିବ ସେଇଟା ସଫଳ ହୋଇପାରିବ। ଆଉ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି ଓଡ଼ିଶାର ଯେଉଁ ଭଉଣୀ ଏ କେସ୍ ଫାଇଟ୍ କରିଛନ୍ତି, ଦୀର୍ଘ 7 ବର୍ଷର ଲଢ଼େଇ କରିଛନ୍ତି ଏବଂ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଇଣ୍ଡିଆ କ୍ୟାମ୍ପେନ୍ ତାଙ୍କୁ ପରିଚାଳନା କରିଛି, ଚାଇଲ୍ଡ ମ୍ୟାରେଜ୍ ଫ୍ରି ଇଣ୍ଡିଆ କ୍ୟାମ୍ପେନ୍ ଏବଂ ଜଷ୍ଟ ରାଇଟ୍ସ ଫର୍ ଚିଲଡ୍ରେନ୍ ଇଣ୍ଡିଆ ଆଲାଏନ୍ସର ସଦସ୍ୟମାନେ ଆସିଛନ୍ତି, ଆଜି ଉପସ୍ଥିତ ଅଛନ୍ତି, ସେମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇଛି। ଆମେ ଜଷ୍ଟ ରାଇଟ୍ସ ଫର୍ ଚିଲଡ୍ରେନ୍ର ଯେଉଁ ସଦସ୍ୟମାନେ ଅଛୁ ପ୍ରାୟ 2,277 ଜଣ ସଦସ୍ୟ ଆଦିରେ ଅଛନ୍ତି, ସେମାନେ ପ୍ରାୟ 2 ଲକ୍ଷ ପାଖାପାଖି ଚାଇଲ୍ଡ ମ୍ୟାରେଜ୍କୁ ବର୍ତ୍ତମାନ 2-3 ବର୍ଷ ଭିତରେ ବନ୍ଦ କରିପାରିଛନ୍ତି ଏବଂ ଆମେ ଏଇଟା ବିଚାର କରୁଛୁ ଯେ ଚାଇଲ୍ଡ ମ୍ୟାରେଜ୍ ହେଉଛି ଚାଇଲ୍ଡ ରେପ୍, ତେଣୁ ଚାଇଲ୍ଡ ମ୍ୟାରେଜ୍କୁ ଆମେ ଯଥାଶୀଘ୍ର ଆମେ ବନ୍ଦ କରିବାର ଆବଶ୍ୟକତା ଅଛି ଏବଂ ପ୍ରତ୍ୟେକ ପିଲାଙ୍କୁ 18 ବର୍ଷରୁ କମ୍ ପ୍ରତ୍ୟେକ ପିଲାଙ୍କୁ ଆମେ କେମିତି ସୁରକ୍ଷା ବଳୟ ଭିତରେ ରଖିପାରିବା ତା ପାଇଁକି ଯୋଜନା ପ୍ରସ୍ତୁତି ଚାଲିଛି। ନିଶ୍ଚୟ ଗ୍ରାଉଣ୍ଡ ଜିରୋରେ ଲୋକଙ୍କର ମାନସିକତା ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି, ସେହି ସକାଶେ ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ସ ତିଆରି କରିଛନ୍ତି ଏଥିରେ ପଞ୍ଚାୟତରାଜକୁ ମଧ୍ୟ ସେଥିରେ ଦିଆହେଇଛି ଅଧିକ ଇମ୍ପୋର୍ଟାନ୍ସ ଦିଆହେଇଛି, ଗୁରୁତ୍ୱ ଦିଆହେଇଛି ଯେ ପଞ୍ଚାୟତର ଏଇଟା ହେଉଛି କାର୍ଯ୍ୟ ଯେ ସେ ଆୱାରନେସ୍ କ୍ରିଏଟ୍ କରିବେ ସ୍କୁଲ ଲେବୁଲରେ, ସ୍କୁଲ ଶିକ୍ଷକଙ୍କର ସ୍କୁଲ ହେଡ଼ମାଷ୍ଟରଙ୍କର କାର୍ଯ୍ୟ ଯେ ସେ ଆୱାରନେସ୍ କ୍ରିଏଟ୍ କରିବେ ଏବଂ ପ୍ରତ୍ୟେକ ବ୍ୟକ୍ତି ଯେମିତି ଜାଣିବେ ଚାଇଲ୍ଡ ମ୍ୟାରେଜ୍ ଗୋଟେ ଅପରାଧ ବୋଲିକି ସେଥିପାଇଁକି ଯୋଜନା ପ୍ରସ୍ତୁତ କରାହେଇଛି ଏବଂ ଉତ୍ତରଦାୟୀ କରାହେଇଛି। ପଞ୍ଚାୟତରେ ସରପଞ୍ଚ ଉତ୍ତରଦାୟୀ ରହିବେ, ସ୍କୁଲରେ ସ୍କୁଲ ଶିକ୍ଷକ ଏବଂ ହେଡ଼ମାଷ୍ଟର ଉତ୍ତରଦାୟୀ ରହିବେ, ଜିଲ୍ଲା ସ୍ତରରେ କଲେକ୍ଟର ଉତ୍ତରଦାୟୀ ରହିବେ ଏବଂ ଯେଉଁ ଡେଡିକେଟେଡ୍ CMPO ରହିବେ ସେ ଉତ୍ତରଦାୟୀ ରହିବେ। ଯେତେବେଳେ ଅଫିସରମାନେ ଉତ୍ତରଦାୟୀ ରହିବେ ସେମାନେ ତାଙ୍କ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେବେ ଏବଂ ତାଙ୍କ କାର୍ଯ୍ୟକୁ ମନିଟରିଂ କରିବେ ସରକାର, ଏହାର ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। ଏଇଟା ଆକ୍ଚୁଆଲି ଯଦି ଏଇଟା ରିଅଲ କାର୍ଯ୍ୟକାରୀ କରେ ମୁଁ ଭାବୁଛି ଯେ ନିଶ୍ଚିତ ରୂପରେ ଆମେ 2030 ଭିତରେ ଆମେ ଭାରତବର୍ଷକୁ ଚାଇଲ୍ଡ ମ୍ୟାରେଜ୍ ମୁକ୍ତ କରିପାରିବା। ସୁପ୍ରିମକୋର୍ଟକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ସିଏ ଆମର ବାଲ୍ୟ ବିବାହ ପାଇଁ ମାନେ ଆମର ବାଳିକାମାନଙ୍କ ପାଇଁ ଗୋଟେ ବହୁତ ଭଲ ରାୟ ଦେଇଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ବାଳିକାମାନଙ୍କର ଗାଁ ଗାଁରେ ଏବଂ ପଞ୍ଚାୟତ ସ୍ତରରେ ଆମର ମୂଳ ଉତ୍ପାଟନ ଯେମିତି ହେବ, ବାଲ୍ୟ ବିବାହ ମୁକ୍ତ ଭାରତ ଏବଂ ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ ଏବଂ ବାଲ୍ୟ ବିବାହ ମୁକ୍ତ ଗ୍ରାମ ହେବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଗ୍ରାଉଣ୍ଡ ସ୍ତରରେ ହିଁ ମୁଁ କାମ କରେ ମହିଳା ଓ ଶିଶୁମାନଙ୍କ ପାଇଁ, ସେଇଥିପାଇଁ ମୋ ମନରେ ଆସିଥିଲା ଯେ ବାଳିକାମାନଙ୍କର ଶିକ୍ଷାଗତ ଅଧିକାର, ତାଙ୍କର ସ୍ୱାଧୀନତା ଅଧିକାର ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ଅଧିକାର ଏବଂ ଯୌନ ଶୋଷଣ ପରି ବହୁତ ଗୁଡ଼ିଏ ଅପରାଧ ଆମର ଗାଁ ଗହଳିରେ ହେଉଛି ଏବଂ ବାଧ୍ୟତାମୂଳକ ଭାବରେ ଆମର ଯୌତୁକ ଦେବାର ଅସୁବିଧା ଥିବା ଯୋଗୁଁ ପରିବାର ତା'ର ଅଭାବ ଅନାଟନକୁ ଦେଖୁଛି। ତେଣୁକରି ମୋର ମନରେ ଗୋଟେ ଆସିଥିଲା ଯେ ମୁଁ ଯଦି ଆମର ଗାଁ ଗହଳିର ବାଳିକାମାନଙ୍କ ପାଇଁ ମୁଁ ଯଦି ଏଠି କରିବି ତ
ତାହେଲେ କମ୍ ଫଳପ୍ରଦ ହେବ। ତେଣୁକରି ମୁଁ ଭାବିଲି ଯେ ସାରା ଭାରତବର୍ଷରେ ପ୍ରତି ସ୍ତରରେ ପ୍ରତି କ୍ଷେତ୍ରରେ ବାଳିକା ମାନେ ବହୁତ ନିର୍ଯାତନାର ଶିକାର ହେଉଛନ୍ତି ଏବଂ ତାଙ୍କୁ ବାଲ୍ୟ ବିବାହ ମଧ୍ୟ କରାଯାଉଛି। ତେଣୁକରି ମୁଁ ଭାବିଲି ଯେ ସୁପ୍ରିମ୍ କୋର୍ଟରେ ଯାଇ ଯଦି ମୁଁ କରିବି ତାହେଲେ ସାରା ଭାରତବର୍ଷ ପାଇଁ ପ୍ରତ୍ୟେକ ଗାଁରୁ ଆମର ବାଲ୍ୟ ବିବାହ ମୁକ୍ତ ଗାଁ ଏବଂ ପଞ୍ଚାୟତ ହୋଇପାରିବ ଏବଂ ସ୍ୱାଧୀନ ଓ ମୁକ୍ତ ଭାବରେ ଆମର ବାଳିକାମାନେ ବଞ୍ଚିପାରିବେ। ଆଜିର ଯେଉଁ ପ୍ରୋଗ୍ରାମ ଗୋଟେ ମାନେ ଐତିହାସିକ ପଦକ୍ଷେପ ଆମ ଓଡ଼ିଶାର ଗୋଟେ ମାନେ ଅଳକା ସାହୁ ଯିଏକି ଯାଇକିରି ସୁପ୍ରିମକୋର୍ଟରେ ଲଢ଼ିକିରି ପିଲାଙ୍କର କେମିତି ମାନେ ଭାରତ ମୁକ୍ତ ହେବ ବାଲ୍ୟ ବିବାହ ତା ପାଇଁ ଲଢ଼ିକିରି ଗୋଟେ ଜଜମେଣ୍ଟ ଆଣିଛନ୍ତି ଯେଉଁ ଲ୍ୟାଣ୍ଡମାର୍କ ଜଜମେଣ୍ଟ ତା ପାଇଁ ତ ଗୋଟେ ସ୍ୱାଗତ ଯୋଗ୍ୟ ଆମ ଓଡ଼ିଶା ପାଇଁ। ଆଉ ଜଜମେଣ୍ଟ ଯେଉଁଟା ଦିଆହେଇଛି ସୁପ୍ରିମକୋର୍ଟର ସେଇ ସୁପ୍ରିମକୋର୍ଟର ଜଜମେଣ୍ଟକୁ ତ ସ୍ୱାଗତ କରାହେଉଛି। ଆଉ ପିଲାଙ୍କର କେମିତି ଶିଶୁମାନେ ବାଲ୍ୟ ବିବାହକୁ ମୁକ୍ତ କରାହେବ ତାକୁ ମୁକ୍ତ କରାହେଇକିନା ସେମାନେ କେମିତି ଶିକ୍ଷା କରିବେ ଯେଉଁମାନଙ୍କର ବି ବିବାହ ହୋଇଯାଇଛି ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ଆମେ ସାମିଲ କରିବୁ ସବୁଯାକ ଆୱାରନେସ୍ କେମିତି ଆମର ହେବ ମାନେ ଛୋଟ ଅଙ୍ଗନବାଡ଼ିରୁ ପଞ୍ଚାୟତ କେନ୍ଦ୍ରରୁ କେମିତି ଆୱାରନେସ୍ ଚାଲିବ ଟ୍ରେନିଂ ଦିଆହେବ। ସୁପ୍ରିମକୋର୍ଟ ମଧ୍ୟ ଜଜମେଣ୍ଟ ଦେଇଛି, ପୋଲିସ ସୁପରିଟେଣ୍ଡେଣ୍ଟକୁ କୁହାହେଇଛି, କଲେକ୍ଟରଙ୍କୁ ଏହାର ଦାୟିତ୍ୱ ମଧ୍ୟ ଦିଆହେଇଛି, ପ୍ରତ୍ୟେକ 6 ମନ୍ଥରେ CDPOଙ୍କୁ ବି ଦିଆହେଇଛି ଯେ ଟ୍ରେନିଂ ପିରିୟଡ଼ରେ କରିହେବ। ତା ଛଡ଼ା ଆମର ଯେତେ ଷ୍ଟେକ୍ ହୋଲ୍ଡର ସାମାଜିକ ଇଏ ଅଛନ୍ତି, ପୋଲିସ ବି ହୁଅନ୍ତୁ, ଆମର OCPCR ଟିମ୍, ସରକାର କେମିତି ମିଳିତ ଭାବରେ ଯେଉଁଠି ମଧ୍ୟ ଜାଣିଲେ ଏହାକୁ କେମିତି ମାନେ ବନ୍ଦ କରାଯିବ, ଯେଉଁଠୁ ବି ଆମକୁ ଖବର ମିଳିଲା ଆମେ କେମିତି ଯାଇକିନା ସେଠି ମୁକ୍ତ ମାନେ ବନ୍ଦ କରିବୁ ବାଲ୍ୟ ବିବାହ। ସେଥିପାଇଁ ଆମେ ସବୁବେଳେ ମାନେ ହାତ ମିଳେଇକିରି ଚାଲିବାକୁ ଆମକୁ ହେବ। ଆମକୁ ମୁଁ ଖବର ପାଇବି କିନ୍ତୁ ମୁଁ CDPOଙ୍କୁ ଜଣେଇବି, CDPO ଯଦି ନଯିବେ ସେଠାରେ ସେ କହିବେ ହଁ ସେଠି ଗୋଟେ ଏମିତି ହେବାର ଥିଲା କିଛି ହେଇନି, କିନ୍ତୁ ଆମେ ସମସ୍ତେ ଯଦି ଏକା ସାଙ୍ଗରେ ସ୍ୱର ଉତ୍ତୋଳନ ନକରି ହାତ ମିଶେଇକିରି ନ ଯାଇପାରିବୁ ଆମେ ବାଲ୍ୟ ବିବାହକୁ ମୁକ୍ତ କରିପାରିବୁନି। କାରଣ ଆମକୁ ପ୍ୟାରେଣ୍ଟସ୍ମାନେ ହିଁ ତ ଯାଇକିରି ମାନେ ବାଲ୍ୟ ବିବାହକୁ, ଯିଏ ମୁଁ ମାଆ ହେଇଛି କିନ୍ତୁ ମୁଁ ଗୋଟେ ମୋ ଝିଅର କରୁଛି, ମୁଁ ନିଜେ ମୋ ଝିଅର ତଣ୍ଟି ଚିପୁଛି, ସେଥିପାଇଁ ମୁଁ ସେଇ କାମଟା ଯେଉଁ ଆମେ କରିବୁ ସେଥିପାଇଁ ଆୱାର ନିଜକୁ ନିଜେ ଆଗ ମୁଁ ହେବାର ଅଛି, ସମସ୍ତ ବାପା ମାଆ ମାନେ ଆଗ ଆୱାର ହେବାର ଅଛି। ସେମିତି କହିବେ ଆମର ବିନା ପଇସାରେ ଯୌତୁକ ବିହୀନ ଇଏ ବୋଲି ଆମେ କରିଦେଉଛୁ, ଯେତେ ବଡ଼ 60 ବର୍ଷ ଲୋକକୁ 14 ବର୍ଷ ଝିଅକୁ ବି କରିକିନା ଛାଡ଼ି ଦେଉଛନ୍ତି ହରିୟାଣା, ସେ କଥା ନାହିଁ। ମୁଁ ଯଦି ଷ୍ଟ୍ରଙ୍ଗ ଅଛି, ବାପା ମାଆ ହେଇକିନା ଆମେ ଷ୍ଟ୍ରଙ୍ଗ ଅଛୁ, ତେବେ କୌଣସି କ୍ଷେତ୍ରରେ ଏଇଟା ବନ୍ଦ ହେଇପାରି ମାନେ ବନ୍ଦ ହେଇପାରିବନି। ଯଦି ମୁଁ ଷ୍ଟ୍ରଙ୍ଗ ନାହିଁ ତେବେ ନିଶ୍ଚୟ ସେମିତି ହେଇକିନା ଚାଲିବ ନା ଆଗକୁ ଆଗକୁ ନାଇଁ। ତାଙ୍କୁ ସବୁ ଟ୍ରେନିଂ ମାନେ ଯଦି ସେମାନେ ପାଠପଢ଼ାରେ ଯାଇଛନ୍ତି ଡ୍ରପ୍ ଆଉଟ୍ ହେଇକିନା ତେବେ ଆମେ ତାର ପାଠପଢ଼ା ପୁଣି ଧ୍ୟାନ ଦେଇ ସ୍କୁଲରେ ଆଣିକିନା ଆଡ଼ମିସନ୍ କରିବୁ, ନହେଲେ ଆମର ସୋସିଆଲ ୱେଲଫେୟାର ଯେଉଁ ଅଛି, ଅନ୍ୟ ସବୁ ଅଛି, ଆମର CWC ଚାଇଲ୍ଡ ୱେଲଫେୟାର ବୋର୍ଡ, ସେଇଠି ସବୁ ଜାଗାରେ ଆମେ ସେମାନେ କେମିତି ଟ୍ରେନିଂ ନେବେ, ପାଠ ପଢ଼ିବେ, ହଷ୍ଟେଲରେ ରହିବେ, ଯଦି ବାପା ମାଆ ଚାହୁଁନାହାନ୍ତି ପିଲାର ଯେମିତି କୁହାହେଲା କି ଏଇଟା ଗୋଟେ ରେପ୍ ବୋଲି ଆମେ ଧରୁଛୁ, ଯେହେତୁ ଜଣଙ୍କ ସହିତ ମ୍ୟାରେଜ୍ କରିଦେଇଛି ସେ ପିଲାଟା, ଆମେ ତାକୁ ଯଦି ରେପ୍ ଭାବରେ ଧରି ନେଉଛୁ, ତା ସହିତ ସମ୍ପର୍କ ହେଇଛି ଫିଜିକାଲ ରିଲେସନ୍, ତେବେ ଆମେ ତାକୁ ତା ବାପା ମାଆ କହିବେ ନାହିଁ ଆମେ ତାକୁ ଗ୍ରହଣ କରିବୁନି। ସେଥିପାଇଁ ବହୁତ CCI ଅଛି, CCI ମାନଙ୍କୁ ଯାଇକିନା ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ରେ ପିଲାମାନେ ରହିବେ, ପାଠ ପଢ଼ିବେ, ସବୁ ଟ୍ରେନିଂ ନେଇକିନା ସେମାନେ ତାଙ୍କର ମୁଖ୍ୟ ସୂତ୍ରରେ ସାମିଲ ହୋଇପାରିବେ। OCPCR ସେଇଟାର ଆମର ଆଗ ସୋ ମୋଟ ଆମେ ଯେତେବେଳେ ସେ ଖବର ପାଇଛୁ ଆମେ ସେଇଟା କେସ୍କୁ ଫାଇଲ୍ କରିସାରିଛୁ, ପୋଲିସକୁ ମଧ୍ୟ ଆମେ ଅର୍ଡ଼ର ଦେଇଛୁ ଯେ ଯାଇକିରି ପୋଲିସ ମଧ୍ୟ ସେଇଟାରେ ଆରେଷ୍ଟ କରିଛି। ତା ଛଡ଼ା ଆମେ କଲେକ୍ଟରଙ୍କୁ ଜଣେଇଛୁ, CDPOଙ୍କୁ ଜଣେଇଛୁ ଏହାକୁ ଇନକ୍ୱାରି କରିକିନା ରିପୋର୍ଟ ଆମକୁ ଦେବା ପାଇଁ, ଯଦି ଆମର ଦରକାର ହେବ ଆମ ଟିମ୍ ମଧ୍ୟ ଯାଇକିରି ଆମେ ସେଠି ଇନକ୍ୱାରିରେ ସ୍ପଟ୍ ଭିଜିଟ୍ କରି ପହଞ୍ଚିବୁ। ଠିକ୍ ଭାବରେ କାମ କରୁଛନ୍ତି କିନ୍ତୁ ମୁଁ ଗୋଟେ ଶିଶୁ, ମୋ ବୟସ 18ରୁ କମ୍ ବୋଲି ଆମେ ତ ଜାଣିପାରିବାନି ନା, ଆମେ ତ ସବୁବେଳେ ଆପଣମାନେ ବି ହୁଅନ୍ତୁ ଗୋଟେ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଲାଗିନି ଯେ ସେମାନେ ସ୍ପାକୁ କ'ଣ ପାଇଁ ଯାଉଛନ୍ତି, ସେଥିପାଇଁ ଆମେ ସେଇ ଜାଗାରେ ଆମେ ଦାୟୀ ହେଲୁ। କିନ୍ତୁ ତାପରେ ଯେଉଁ ପଦକ୍ଷେପ ନିଆ ହେଉନି, ସେମାନେ କାହିଁକି ସ୍ପାକୁ ଗଲେ, ସେମାନେ କ'ଣ ପାଇଁ ଯାଇକିନା କେଉଁ ହୋଟେଲ ବାର୍ରେ ଡ୍ୟାନ୍ସ କଲେ, ଆମର ସେୟା ନିୟମ ନାହିଁ, କିନ୍ତୁ ନିୟମ ବିହୀନ ହୋଇକିନା ସେମାନେ କାର୍ଯ୍ୟ ଆମକୁ କରିବା ପାଇଁ ଆମ 18 ବର୍ଷ ପର୍ଯ୍ୟନ୍ତ କୌଣସି ପିଲାଙ୍କୁ ଆମର କୌଣସି କାର୍ଯ୍ୟ କରିପାରିବେନି।
लेबर जोटा को हमें चाइल्ड लेबर कहचु जदि से माने स्पा को जाउचंदि डांस बार को जाउचंदि ड्रिंक्स करचंदि सेति पई सेठिकार जो माने क्लब रो जदि देखिले गोटे पिलाटे माइनर दिसची से माने पुलिस को तुरंत जणैया कथा हम टीम को चाइल्ड लाइन को जहा को ले जणै किना से पिला को रेस्क्यू करिया पई चेष्टा करिया कथा से मु कहिया कथा जे समस्त माने ता भीतर ए समस्त तो जिबा कथा किंतु समस्त जेतक अछंती आमे समस्त ता संगे मिली किना जदि आपण बोली नुहंती आपण भी से बाहर जदि भी आज किछि पई जाय गोटे किसी अघटन देखुं कि गोटे पिला को देखुं आपण से मीडिया वाला तो प्रथम हूँ बाहक मैंने जनवाई दे समस्ते मिसिक सब जनसाधारण मुझे प्रत्येक लोक कौची मानने बापा माँ नुहंती कि मीडिया वाला नुहंती कि पड़ोसी नुहंती कि रास्तार गला बेले गोटे पिला धर मानने चाट ई धोच प्लेट धोची आम देखुचु कि आम प्रति कहीं स्टेप नौनु मुँह कि आपण हूँ कहीं स्टेप नौ कि हाँ पिलाटा तो चाट प्लेट धोला ये कथा आम कही पलाऊ जदि आम समस्ते जदि ता प्रति मैंने पदक्षेप नवा हाथ मिले तेज निश्चय सब जिनस बंद हो पार जदि आपंक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।